ଶହୀଦ ବୀର ବିର୍ସା ମୁଣ୍ଡାଙ୍କ 122ତମ ଶ୍ରାଦ୍ଧ ଦିବସ ପାଳିତ। ମୁଖ୍ୟ ଅତିଥି ଭାବେ ଯୋଗ ଦେଲେ ଠାକୁରମୁଣ୍ଡା ବ୍ଲକ ଅଧ୍ୟକ୍ଷା ସରୋଜିନୀ ମୁଣ୍ଡା। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ କେନ୍ଦୁଜୁଆଣି ପଞ୍ଚାୟତ ଢିପାସାହିଠାରେ ଥିବା ଶହୀଦ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ସ୍ଥଳରେ ଶହୀଦ ବିର୍ସା ମୁଣ୍ଡା କ୍ଲବ ଆନୁକୂଲ୍ୟରେ ଗୁରୁବାର 122ତମ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ଶହୀଦ ବିର୍ସା ମୁଣ୍ଡା ଆଦିବାସୀମାନଙ୍କ ପ୍ରାତଃ ସ୍ମରଣୀୟ ଧରଣୀ ବାବା। ଅନ୍ୟାୟ, ଅତ୍ୟାଚାର ଓ ଶୋଷଣ ବିରୋଧରେ ସେ ଥିଲେ ଯୋଦ୍ଧା। ସ୍ୱତନ୍ତ୍ରତା ସଂଗ୍ରାମର ଅଜୟ ଯୋଦ୍ଧା ବିର୍ସା ମୁଣ୍ଡା ମାତ୍ର 25 ବର୍ଷରେ ଫିରିଙ୍ଗ ଶାସନ ବିରୋଧରେ ଲଢ଼ି ଶହୀଦ ହୋଇଥିଲେ। ଜଳ, ଜଙ୍ଗଲ, ମାଟି ଓ ଆଦିବାସୀମାନଙ୍କ ହକ୍ ପାଇଁ ଲଢ଼ି ଶହୀଦ ହୋଇ ସେ ଇତିହାସରେ କିମ୍ବଦନ୍ତୀ ଯୁବକ ହିସାବରେ ଲିପିବଦ୍ଧ ହୋଇ ରହିଛନ୍ତି। ତତ୍କାଳୀନ ଅବିଭକ୍ତ ବିହାର ରାଜ୍ୟ ତଥା ବର୍ତ୍ତମାନର ଝାଡ଼ଖଣ୍ଡ ରାଜ୍ୟରେ ଇଂରେଜମାନେ ଆଦିବାସୀଙ୍କ ଉପରେ ଅନ୍ୟାୟ ଭାବରେ ଖଜଣା ଆଦାୟ, ଜମି ହଡ଼ପ, ପାଟି ଫିଟାଇଲେ ମାଡ଼, ଶୋଷଣ ଇତ୍ୟାଦି ବିରୋଧରେ ବିର୍ସା ମୁଣ୍ଡା ପାଠ ଛାଡ଼ି ଫିରିଙ୍ଗ ଶାସନ ବିରୋଧରେ ଲଢ଼େଇ କରିବାରୁ ଗିରଫ ହୋଇ 2 ବର୍ଷ ହଜାରିବାଗ ଜେଲରେ ଥିଲେ। ଜେଲରୁ ମୁକୁଳିବା ପରେ ଫିରିଙ୍ଗ ବିରୋଧରେ ବାରମ୍ବାର ଲଢ଼ିବାରୁ ଶେଷରେ ଇଂରେଜମାନେ ତାଙ୍କୁ ଗିରଫ କରି ରାଞ୍ଚି ଜେଲରେ ଭର୍ତ୍ତି କରିଦେଇଥିଲେ। ସେହି ଜେଲ ଭିତରେ ଆଜିର ଦିନରେ ତାଙ୍କର ମୃତ୍ୟୁ ହୋଇଥିଲା। ସେହି ଦିନଠାରୁ ଆଜିର ଦିନଟିକୁ ଆଦିବାସୀମାନେ ଶ୍ରାଦ୍ଧ ଦିବସ ରୂପେ ପାଳନ କରିଆସୁଛନ୍ତି। ଗୁରୁବାର ଆୟୋଜିତ ଏହି ଶ୍ରାଦ୍ଧ ଅବସରରେ ମୁଖ୍ୟ ଅତିଥି ଭାବେ ଠାକୁରମୁଣ୍ଡା ବ୍ଲକ ଅଧ୍ୟକ୍ଷା ସରୋଜିନୀ ମୁଣ୍ଡା ଯୋଗ ଦେଇ ଶହୀଦ ବୀର ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ଧୂପଦୀପ ଅର୍ପଣ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ତରାମରା ଗ୍ରାମ ପଞ୍ଚାୟତର ସରପଞ୍ଚ ବ୍ରହ୍ମାନନ୍ଦ ଦେହୁରୀ, ଦିଗ୍ଧର ପଞ୍ଚାୟତ ସରପଞ୍ଚ ମଳୟ ପରିମାଣିକ, ସାଲେଇବେଡ଼ା ସରପଞ୍ଚ ପେଲେଙ୍ଗ ହୋ, କେନ୍ଦୁଜୁଆଣି ସରପଞ୍ଚ କୃଷ୍ଣଚନ୍ଦ୍ର ହାଁସଦା, ପଡ଼ିଆବେଡ଼ା ପଞ୍ଚାୟତ ସମିତି ସଭ୍ୟ ପ୍ରମୋଦ ନାୟକ, ସାଲେଇବେଡ଼ାର ପୂର୍ବତନ ସରପଞ୍ଚ ଶୁକୁଲାଲ ହୋ, କରଞ୍ଜିଆର ସାମାଇ ପୂର୍ତ୍ତି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ଅଧ୍ୟକ୍ଷଙ୍କ ଅନେକ ସହଯୋଗୀଙ୍କ ସମେତ ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଜନସାଧାରଣ ଉପସ୍ଥିତ ଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଶେଖ ରାଜୁ, ନ୍ୟୁଜ୍ ଏକ୍ସପ୍ରେସ୍।